ଧାନି ଘାରା ଚୁଆରା ବାହାଘରା ଅନ୍ୟ କାଷ୍ଟରେ ବାହା ହେଇ ବାପକୁ ହତ୍ୟା କଲେ ପୁଅ ଆଉ ବୋହୂ କି ଫାଜି ଜୀବନରେ ବାପା ଡାଡି ମୁଁ ଏ ଝିଅଟାକୁ ଭଲ ପାଏ ଆଉ ଏଇ ଝିଅଟାକୁ ମୁଁ ବାହା ହେବି। କୋଉ ଜାତି ଝିଅ? ଏଟା ହଉଛି ଡମଣି ଝିଅଟା। ନାଇଁ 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 ମୁଁ ଡମଣି ଫମଣି କାଷ୍ଟରେ ମୋର ପୁଅ ନେଇକି ବାହା କରିବା ପାରିବି ନାହିଁ। ଏଥର ନାଇଁ ବାହା କରେଇବ ମୁକେ ଜମା ନାହିଁ, ନାଇଁ କରେଇବ ତ 1% ବି ନାହିଁ। ଯଦି ନାଇଁ ବାହା କରେଇବ ତାହେଲେ ସତ କହୁଛେ ଡାଡି ମୁଇଁ ମରିଯିବି। ନାଇଁ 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 ପୁଅ ତୁଇ ମୋର ଗୁଟେ ବୋଲି ସମ୍ପତ୍ତି। ଚାଲ ତାର ବାପା ସାଙ୍ଗେ ମୁଇଁ କଥା ହେବି ଚାଲ। ଚାଲ ଗାରିବା ଗାରା ଚୁଆରା ବାହାଘରା ବାପା ଗୋ ମକେ ଏ ଝିଅଟା ସାଙ୍ଗେ ବାହା କରିଦିଅ। ରାଖି ଯାତେ ଝିଅ ବେ ଏଟା ଡମଣି ଝିଅଟା। ନାଇଁ ନାଇଁ କେନସି ଡମଣି ଫମଣି ଘରେ ମୁଇଁ ମୋର ପୁଅକୁ ଦେଇ ନେଇ ପାରିବି। ନାଇଁ ବାହା କର ବୋଲେ ଦେଖ ବାପା ମୁଇଁ ମରିଯିବି। ଆଉ ଡେରି କି ଲାଗି କରୁଛେ ବେ ନେ ବିଷ ଖା ଆଉ ମରିଯିବେ ଯା। ନାଇଁ ବୁଢା ଘରେ ତୋର ପୁଅକୁ କେମିତି କି ବାହା ହେଇଯାଇ ତାରପରେ କେତେ ମୋର ଘତାକୁ ବିଷ ଦଉଛୁ ତୁଇ ଦେଖବୁ ଏମିତି ସୁଟ ମାରିବି ଯେ ମୋର ଜାଣିବୁ ନାଇଁ ଶୁଣା ପାଚଲା ମୁଣ୍ଡା ବୁଢା। ବାପା ଏମିତି ଟୁଣ୍ଟା ନାଇଁ କରିବ ଆଉ ଟିକେ ବନ୍ଦ କରିଦେ। ବନ୍ଦ କରିଦେ ମୁଇଁ ତ ସେମିତି ନାଇଁ କହିଲା ଆସିଲି ବାଇ ହଁ।